ସରକାର ରାଜ୍ୟର ବିଭିନ୍ନ କ୍ଷେତ୍ରଗୁଡ଼ିକର ଉନ୍ନତି କରିବା ପାଇଁ ତାକୁ 5G ଯୋଜନାରେ ସାମିଲ କରି ତାର ବିକାଶ କରୁଛନ୍ତି ବୋଲି କହି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଚିତ୍ର କିନ୍ତୁ କିଛି ଭିନ୍ନ ବୟାନ କରୁଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାବ୍ଲିଗୁଡ଼ାରେ ପ୍ରଥମରୁ ପଞ୍ଚମ ନିମନ୍ତେ କେବଳ ଗୋଟିଏ ଶ୍ରେଣୀଗୃହରେ ପିଲା ପାଠ ପଢ଼ୁଥିବା ବେଳେ ମୋଟ 67 ଜଣ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଣେ ପିଲା ପାଠ ପଢ଼ିବା ପାଇଁ ଥିବା ଗୋଟିଏ କୋଠରୀର ଅବସ୍ଥା ବି କହିଲେ ନ ସରେ। ଘର ଛାତ ଫାଟି ଆଁ କରିଛି ଏବଂ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ତ ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ 67 ପିଲା ଅଛନ୍ତି ଆଉ କ୍ଲାସରୁମ୍ ଗୋଟିଏ ଅଛି। ତ ଯେଉଁଥିପାଇଁ କି ଆଉ ଆମେ ଷ୍ଟାଫ୍ 2 ଜଣ ଅଛୁ, ଯେଉଁଥିପାଇଁ କି ପିଲାମାନଙ୍କୁ ଟିକେ ପଢ଼େଇବାଟା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଆମେ ବାରଣ୍ଡାରେ ବସିକି ପାଠ ପଢ଼ାଉଥିଲୁ। ଆଉ ନୂଆ ଘର ପାଇଁ ବି ଆମର ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ସରପଞ୍ଚଙ୍କୁ କୁହାଯାଇଥିଲା, ସରପଞ୍ଚ ଆସିକି ତଦାରଖ କରିକି ଯାଇଥିଲେ, ହଁ ଯାହାର ପିଲା ଏତେ ପିଲାକୁ ଗୋଟେ ନୂଆ ଘର ଯାହା ହେଲେ ବି ଦରକାର ହେଉଛି। ଆଉ ବିଦ୍ୟାଳୟର ଯେଉଁଟା ରୋଷେଇ ଘର ଅଛି ସେଇଟା ବି ମରାମତି ଆବଶ୍ୟକ କରୁଛି, ତାର ପାଇଁ ବି ରିକ୍ୱାରମେଣ୍ଟ ଯାଇଛି ଏବେ। ଆଉ ଯେଉଁ ଗୋଟିଏ ମାତ୍ର ଶ୍ରେଣୀଗୃହ ବି ଅଛି ସେଥିରୁ ବି ବର୍ତ୍ତମାନ ବର୍ଷା ହେଲେ ପାଣି ଗଳୁଛି। ଆଉ ଅଫିସ୍ ରୁମ୍ ବି ଏଇ ରୁମ୍ଟାକୁ ୟୁଜ୍ କରାଯାଉଛି, ଯେଉଁଟା କ୍ଲାସ୍ ରୁମ୍ ସେଇଟା ଅଫିସ୍ ରୁମ୍ ହୋଇଯାଉଛି। ଅଧିକାଂଶ ଜାଗାରେ ସ୍କୁଲ୍ ଅଛି, ମାଷ୍ଟର୍ ନାହାନ୍ତି, ଗୋଟିଏ ରୁମ୍ ଅଛି, 100 ପିଲା ଅଛନ୍ତି, କେଉଁଠି ବସିବେ? 1-5 କ୍ଲାସ୍, କେଉଁଠି 1-7 କ୍ଲାସ୍ ଅଛନ୍ତି। ଏପଟେ ଅନ୍ୟ ପକ୍ଷରେ ଆପଣ ଦେଖିବେ ଆପଣଙ୍କର 5T ନାଁରେ ପୁରୁଣା ବିଲ୍ଡିଂ ଯାକ ଚୂନ ମାରିକି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଭଙ୍ଗା ଶ୍ରେଣୀଗୃହ, ଭଙ୍ଗା ରୋଷେଇ ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ପାଠପଢ଼ା ପାଇଁ ଉତ୍ତମ ପରିବେଶ ଆବଶ୍ୟକ ଥିବାବେଳେ ଏଭଳି ପରିବେଶ ପାଇଁ ସରକାରୀ ବିଦ୍ୟାଳୟଠାରୁ ମୁହଁ ଫେରାଉଛନ୍ତି ଅଭିଭାବକ। ବିଦ୍ୟାଳୟର ସମସ୍ୟାକୁ ଶିକ୍ଷକ ଏବଂ ବିଦ୍ୟାଳୟ କମିଟି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିବା ପରେ ମଧ୍ୟ କେବଳ ମିଳିଛି ମିଛ ପ୍ରତିଶ୍ରୁତି। ସ୍କୁଲରେ ଅସୁବିଧା ହେଉଛି, ପାଣି ଗଳୁଛି, ଗୋଟେ ରୁମ୍ରେ 5-6 ଗ୍ଲାସ୍ ବସୁଛୁ, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମର ସ୍କୁଲଟା ସବୁ ପାଣି, ବର୍ଷା ଦିନେ ପାଣି ଏଇଟା ହେଉଛି, ପିଲାମାନେ 60 ଖଣ୍ଡେ ଆସୁଛନ୍ତି, ପିଲାମାନେ ବସିବା ପାଇଁ ଅସୁବିଧା ହେଉଛନ୍ତି। ସେଟା ପାଇଁ ସରପଞ୍ଚଙ୍କୁ ଟିକେ କହିଥିଲୁ, ସେ ମଧ୍ୟ ଆସିଲା ଯେ କରିଦେବି ବୋଲି ଆସିଲା, କିଛି କହିନାହିଁ କି କିଛି ନାହିଁ। ସେ ହିସାବରେ ଆମର ରୋଷେଇ ଘର ବି ପାଣି କରୁଛି, ସେ ସାମାନ ପତ୍ର ରଖିବା ପାଇଁ ଅସୁବିଧା ହେଉଛି, ବର୍ଷା ଦିନ ପାଇଁ ବେଶୀ ଅସୁବିଧା ହେଉଛି। କେବେ ଏହି ସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସରକାର ପିଲାଙ୍କ ଭବିଷ୍ୟତ ପାଇଁ ସ୍କୁଲ ମରାମତି ସହ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।